ଗପର ନାଁ ବୁଢ଼ା ପୁଅ। ସକାଳୁ ସକାଳୁ ଏନ୍ତା ହେଲା ପରେ ରାତି ତ ରାମପୁରର ଜମିଦାର ସାଙ୍ଗେ କଥାବାର୍ତ୍ତା ହେଲେ, ଖାନା ପିନା ବି ସାଙ୍ଗେ କଲେ। ରାମପୁରର ଜମିଦାର ତାଙ୍କର ଘରକେ ଗଲେ ଆର୍ ଆମର୍ ଜମିଦାର ଆଜ୍ଞା ଶୋଇଲେ। ମତେ କହିଲେ ସକାଳୁ ଜଲ୍ଦି ଉଠାବୁ। ଉଠେଇ ଗଲା ବେଲକେ ଦେଖିଲି ଯେ ଆଏଁ ଡେରି ଦେଇକରି ଫୁଟ୍ ଫୁଟ୍ କରୁଛନ୍। ଡାକ୍ତର ଆଜ୍ଞା କେ ଡକରା ପଠାଲେ। ହେଟା ଆସିକରି ଉଷ କଷା ଦେଇକରି ଯାଇଛନ୍। ଫେର୍ ପଛେ ପଛେ ଲୋକ୍ ଆସି ବସିଲେ। ହେଲେ ଘରର ସାନ ବହ ନାହିଁ ପହଞ୍ଚିବାର ତାନି। ବୁଢ଼ା ଘରେ ଯଦି କାହାକେ ବେଶୀ ଭଲ ପାଏସି ବେଲେ ସେଟା ସାନ ବହ। ଖବର ତ ପଠେଇଛେଁ, ଆସୁଥିବେ କାଏଁ ସେ। ବୁଢ଼ା ବାକି ଭଲ୍ ଲୋକ୍ ବୋଲ ତ, ହେନ୍ତା ହଇରାଣ ହରକତ କାହାକେ ନାଇଁ କରେ। ଇଂରେଜ ସାହାବମାନେ ଆଏସନ୍, କେତେ ଭୁଜି ଭାତି କେତେ ଆଖଡ଼ା କରସନ୍। ଇଆଡ଼େ ବୁଢ଼ା ଭିତରିଆ ଯେତେ ହେବା ଗାନ୍ଧୀଙ୍କର ଶିଷ୍ୟମାନଙ୍କୁ ସାହାଯ୍ୟ ବି କରସି। ଇ କଥା ନ ଭିର୍କି କରି ସାନବହ ଦିନେ ଗାଲି ଦେଲେ, ବାପା ତୁମେ 2ଟା ଡଙ୍ଗାନୁ ଗୋଡ଼ ନେଇ ଦିଅ। ସେତେବେଲେ ବୁଢ଼ା ହସିକିରି କହେଲା, କାଏଁ କରମି ଗୋ ମା, ଇଆଡ଼େ ଜମିଦାରୀକେ ଡର ତ ଇଆଡ଼େ ମା ମାଟିକେ ବଞ୍ଚାବାର ଲାଗି ମନଟା ଖାଲି କଲବଲ ହେଉଛି। ହେତ୍କି କହିକରି ବୁଢ଼ା ହସି ଦେଖିଲା। ସାନ ବହ ଯେନ୍ କଥା କହିଥିଲେ ହେ କଥା ଅଲଗା କିଏ କହିଥାଉନ୍ ତ ଦେଖିଥିତା, ବୁଢ଼ା ଖଣ୍ଡମଣ୍ଡଳ କରିଦେଇଥିତା। ଘରେ 3ଟା ପୁଅ ଆର୍ ଗୁଟେ ବଲିଛି। ସେ ବି ତାର ସାସ୍ ଘରୁ ବାପାକେ ଦେଖବାର ଲାଗି ଆସଲାନ। ବହମାନେ ବି ପାଖେ ପାଖେ ଲାଗିଛନ୍। ଖାଲି ସାନ ବହକେ ଛାଡ଼ିଦେଲେ ସଭେ ଅଛନ୍। ଠିକ୍ ବେଲକେ ତାଙ୍କର ମାର ଦିହି ବି ଖରାପ ହେଲା। ଯାଇଥିଲେ ଦେଖି, ଏ ଦେ ତ 4 ଦିନ ହେଉଛେ। ରାମ ଶଗଡ଼ିଆ ନେଇକିରି ଯାଇଥିଲା। ଫିର୍ଲା ବେଲେ ରାମ ଶଗଡ଼ିଆକେ 5 ପଇସାଟେ ଆର୍ ଘରର ଲାଗି ତାଙ୍କର ବାରିନୁ ଭାଜି ଶାଗ ପଠେଇ ଦେଇଥିଲେ। ବୁଢ଼ା ତାର ସାନ ବହ ପଠେଇଛେ ବୋଲିକରି ବନେ ସରାକେ ଖାଏଲା। କାଏଁ କରି ସାନ ବହକେ ଏତେ ମାନସି କେଜାନି। ମୋର୍ ହିସାବେ ହେଟା ନୂଆ ବହ ହେଇକରି ଆସିଥିଲେ। ମୁନ୍ସି ଧାନ ବସ୍ତାର ହିସାବ ଦେଉଥିଲା। ବୁଢ଼ା ମୁନ୍ସିର କଥାକେ ହଁ କହେଲେ ଆର୍ ସାନ ବହକେ ଡାକଲେ କି ହିସାବ ଖାତାକେ ନେଇକରି ଆଲମାରିରେ ରଖିଦେବା। ସାନ ବହ ହିସାବ ଖାତାକେ ନେଇକରି ଗଲା ବାଟେ ପଢ଼ି ବସଲେ। ଫେର୍ ବୁଢ଼ାର ପାଖକେ ଫିରି ଆସିକରି କହିଲେ, ହିସାବ ଭୁଲ ଅଛେ ପୁରା। ବୁଢ଼ା ଆଗାଡ଼େ ହିସାବ ଦେଇଦେଲେ। ମୁନ୍ସିର ମୁହଁ ଆମିଲ ହେଇଗଲା। ବୁଢ଼ା ଥପଡ଼ାବାର ଆଗରୁ ସାନଟା ଧପଡ଼େଇ ଦେଲେ। ବୁଢ଼ା ହସି ହସିକିରି କହେଲା, ତୁଇ ମୋର୍ ମା ବାଗି, କାହାକେ ଡରାଡୁରି ନାଇଁ। ସେ ପଲେଇ ଗଲା ସିନା, ଫେର୍ ଘାଏ ତୋର ଚେହେରା ନେଇକିରି ଜନମ ନେଇଛି। ହେତେବେଲେ ଛୁଆ ଥିଲି, ଇହାଦେ ବୁଢ଼ା ହେଇଛେ ମୁଁ, ତୋର ବୁଢ଼ା ପୁଅ ଗୋ ମୁଁ, ତୋର ବୁଢ଼ା ପୁଅ। କାଣା କରମା, ସାନ ବହ ତ ମା ଘରୁ ଆସବାର ନା ନେଇ ଧରବାର। ରାମ ଶଗଡ଼ିଆ ତ ଯାଇଛି। ବୁଢ଼ାର ବେଶୀରୁ ବେଶୀ 2 କି 3 ଦିନ। ମତେ ଆର୍ ନାଇଁ ଲାଗବାର ବଞ୍ଚବା ବୋଲିକରି। ହଁ, ସାନ ବହ ଥିତେ ବେଲେ ଗୁଟେ ପ୍ରକାର ସାହସ ଲାଗତା। ଘରର ଲୋକ ତ ଛାଡ଼। 2ଟା ବହ ଖାଇବାତ ପଚରେଇ ଦେଲେ ଆର୍ ବୁଢ଼ାକେ ପଚରା ଉଚରା କିଛି ନାଇଁ। ପିଲାମାନେ ତାଙ୍କର କାମ ଧନ୍ଦାରେ ରହିଲେ। ବୁଆର ଲାଗି ଆର୍ ବେଲ କେନି ତାଙ୍କର ପାଖେ ଅଛେ।
ସାନ୍ଟା ଆଇଲା ପରେ ବୁଢ଼ା ବନେ ହସା ଗିଜରା କରୁଥିଲା। ବୁଢ଼ାର ଗୋ ରଗଡ଼ାନୁ ନେଇକିରି ମୁଡ଼ର ତେଲ ତକ ସାନ ବହ ସବୁ ବୁଝୁଛି। ବୁଢ଼ାର ହୁକା ପିଆ ତ ମୁଇଁ ମୋର ଜୁଆନ ଦିନୁ ଦେଖୁଛେ। ବାକି ସାନ ବହ ଆସିଲା ପରେ କହି କହି କରି ବୁଢ଼ାର ହୁକା ପିଆ ଛଡ଼େଇ ଦେଲେ। ହଁ, କେଭେ କେନ୍ତା ଗୁରା ସାହେବ ମାନେ ଆଇଲେ ବୁଢ଼ା ମଦ ଟିକେ ଟିକେ ପିଇ ଦେସି, ଯେନ୍ତା ଜଣା ନାଇଁ ପଡ଼ବା। ବୁଢ଼ା କାହାରିର କଥା ମାନେନି। ବାକି ସାନବହ ଟିକେ ରିସିମି ହେଇକରି ଦେଖିଦେଲେ ବୁଢ଼ା ଛୁଆମାନଙ୍କର ବାଗେ ହଁ ମା କହିସି। ସଭେ ତୁଲସୀ ପାନ ଦେଇ ସାରିଲେନ। ସାନଟା ଆସିକରି ଦେଇ ଦେତେ ବେଲେ ବଢ଼େ କବାଟକେ ଉସିରି ଯାତା। ଇବ ହେଦେ ସାନବହ ଆଇଲେନ କାଏ ଯେ? ଯାହା ବି ହଉ ସାହସ ଲାଗଲା ଗୋଟେ ପ୍ରକାର। ବୁଢ଼ା ମତେ ପଚରେ ପଚରେ ହଇରାଣ କରିଦେଇଥିଲାନ। ହେଥିର୍ ଲାଗି ତ ବାହାରକେ ପରେଇ ଆଇଲି। ଇବୁ ଇଟା କାଣା ରନ୍ଧାଘରକେ ଢୁକଲେନ ସାନବହ? ଯାଏସି ତ କାଣା କରୁଛନ୍ ଯେ? ମା, ଇ ବାସି ଥିରର ଖୁରୀ ନେଇକିରି କାଣା ଖୁଜୁଛ? ନୁନ୍? ହଁ, ଏ ଦେ ସୁଲଖିନ ଅଛେ ଯେ। କିଏ ଜାନି ବୁଆ କାଣା ଭାବିଲେ ଯେ? ହଁ ଛାଡ଼, ଯାଏସି ଜମିଦାର ଆଜ୍ଞାକେ ଟିକେ ଦେଖିଦେମି କେନ୍ତା କେନ୍ତା ଅଛନ୍ ଯେ। ମୁଇଁ ପହଞ୍ଚୁନ୍ କି ଖୁରୀଥି ବାସିଥିର ନୁନ୍ ଦେଇକରି ସାନବହ ବୁଢ଼ା ନିକେ ପହଞ୍ଚିଗଲେ। ବୁଢ଼ା ସାନବହକେ ଦେଖିକରି ତାର ଝୁମରିଲା ମୁହଁ ହସି ଟିକେ ଫୁଟିଗଲା। ସାନବହ ଖୁରୀକେ ବୁଢ଼ାର ମୁହଁ ପାଖକେ ନେଇକରି ଗଲେ। ତାହାକେ ପିଇ ଦେଲେ। ସତେ ଯେନ୍ତା ମା ତାର ଛୁଆକେ ଜନ୍ ଦେଖି ଦେଖି ଭାତ ଖୁଅଉଛେ। ଥିର ପିଲା ପରେ ଘଡ଼େ ଯାଇଛେ କି ନେଇ ଯାଇ ବୁଢ଼ା ଟୁଙ୍ଗଟାଙ୍ଗ ହେଇକିରି ଖଟୁ ବସି ପଡ଼ିଲା। ଘରେ ସବେ କାବା। ହୁରିଆ ପଡ଼ିଗଲା, ବୁଢ଼ା ବାঁଚିଗଲା ରେ ବାঁଚିଗଲା। ମୁଇଁ ତ ଆଚମ୍ବିତ ହେଇଗଲି। ବୁଢ଼ା ପୋ ଖାଲି ନାଁକେ ନେଇସି। ସାନବହ ଭିତରେ ସେ ବୁଢ଼ାର ମା ହେବାର ଗୁଣଟେ ଅଛେ ବୋଲି ବୁଢ଼ା ତାଙ୍କର ବୁଢ଼ା ପୋ